ମଣିଷ ଉଚ୍ଚରେ ବଢ଼ିଛି ଗଛ, ଆବଶ୍ୟକୀୟ ଯତ୍ନ ଓ ତଦାରଖ କରାଯିବା ପରେ ସବୁଜ ଓ ଛନଛନିଆ ହୋଇ ବଢ଼ିଛି ଭେଣ୍ଡି କ୍ଷେତ। ପ୍ରତିଟି ଗଛରେ ଫୁଲ କଷି ଲଦି ହୋଇଆସିଛି। ଧାଡ଼ିକୁ ଧାଡ଼ି କରାଯାଇଥିବା ଭେଣ୍ଡି ଚାଷରେ ବେଶ ଦୁଇ ପଇସା ଆୟ ପାଉଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କତରବଗା ଗାଁର ଚାଷୀ ଅନନ୍ତ ମେହେର। ଅନନ୍ତ 3 ଏକର ଜମିରେ ଭେଣ୍ଡି ଚାଷ କରିଛନ୍ତି। ଜଳସେଚନ ପାଇଁ କରିଛନ୍ତି ବୋରିଂ। ପାଖ ପଡ଼ୋଶୀ ଚାଷୀ ଧାନ ଚାଷରେ ମାତିଥିବା ବେଳେ ଅନନ୍ତ କିନ୍ତୁ ଭେଣ୍ଡି ଚାଷକୁ ଲାଭଦାୟୀ କରାଇ ନିଜ ଆର୍ଥିକ ସ୍ଥିତିର ପରିବର୍ତ୍ତନ ପାଇଁ ଲଗିଛନ୍ତି। ଭେଣ୍ଡି କ୍ଷେତରୁ ଏବେ ଦିନକୁ 1.5 କ୍ୱିଣ୍ଟାଲ ଭେଣ୍ଡି ଅମଳ ହେଉଥିବା ବେଳେ ରେଙ୍ଗାଲି ବଜାରରୁ ବେପାରୀ ଆସି ତାଙ୍କ ପାଖରୁ ଭେଣ୍ଡି କିଣି ନେଉଥିବା ଅନନ୍ତ କୁହନ୍ତି। ଏକର ପ୍ରତି 20,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 4 ଗୁଣା ଲାଭ ହେଉଥିବା ଅନନ୍ତ କହିଛନ୍ତି। ହଁ, ଭେଣ୍ଡି ଚାଷଟା ପ୍ରତିଦିନିଆ ତୁଲାତୁଲି ଜିନିଷ ଏ। ଆଉ ଏଇଟା ଧାନର ଅପେକ୍ଷା ଭେଣ୍ଡି ଚାଷଟା ବେଶୀ ପ୍ରଫିଟ୍ ହେଉଛି। ଦିନକୁ କେତେ କାଣା ଆସି? ଦିନକୁ ପ୍ରାୟ 1.5 କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ତୁଲା ହେଉଛି ଗୋଟିଏ ଏକରରେ। ଯୋଜନାବଦ୍ଧ ଭାବେ କରାଯାଇଛି ଚାଷ। ଆଜି ଗୋଟିଏ ପ୍ଲଟ୍ରୁ ତୁଲା ଯାଉଥିବା ବେଳେ ତା ପରଦିନ ତୋଳାଯାଉଛି ଅନ୍ୟ ଏକ ପ୍ଲଟ୍ରୁ। ଭେଣ୍ଡି ତୋଳିବା ପାଇଁ ଅନନ୍ତ ନିୟୋଜିତ କରିଛନ୍ତି ଅନ୍ୟ 2-3 ଜଣ ଶ୍ରମିକଙ୍କୁ। କଳକାରଖାନାରେ ଧୂଆଁ ଖାଇ କାମ କରିବା ଅପେକ୍ଷା ଏଠି ଭେଣ୍ଡି କ୍ଷେତରେ କାମ କରିବା ଭଲ ବୋଲି କହିଛନ୍ତି ନିୟୋଜିତ କୃଷି ଶ୍ରମିକ ଗୁଲାମ ଭୁଏ। ବେଲେ ଇ ଯେନ୍ ଭେଣ୍ଡି ଯୋଗଉଛନ୍, ତାର୍ ମାନେ ଏଇଟା କେନ୍କେ ବିକି ନେସନ୍? ବଜାର ନଉଛନ୍। ତମେ ବି ଯାଏସ ତାଙ୍କର ସାଙ୍ଗେ? ବେଲେ ପାଖେ କଳକାରଖାନା ଅଛେ, ଅଥଚ ସେ ଜାଗାନେ କାମ ନାଇଁ କରିକରି ଇଟା କର୍ନେ କାମ କରୁଛ, କେନ୍ତା ଦେଖୁଛ ତମେ? ଟିକେ ନାଇଁ, ସେନେ ଟିକେ ସେ ଧୂଆଁ ଫୁଆଁ ବେଶୀ ହଉଛେ। ହଁ, ଆମେ ଠିକ୍ ହଉଛୁ, ନିଜେ ତ ଏକଲା କରି ନେଇ ପାର। 2-4 ଲେବର ଲଗେଇକରି ସବୁଦିନେ ସେ ଭେଣ୍ଡି ତୋଳାତୁଳି କରୁ, ଡେଲି ତାହାକୁ ସେଟାକୁ ନିଯୁକ୍ତି ଦେଉଛୁ, ଡେଲି ନିଯୁକ୍ତି ଦେଉଛନ୍। କଳକାରଖାନାନୁ ଭେଣ୍ଡି ଚାଷରେ ଯେନ୍ ହିସାବରେ ଆଦାୟ ହେଉଛି, କଳକାରଖାନାରୁ ଇଏ ବେଶୀ ପ୍ରଡକ୍ଟ ଦେଉଛି। ପଡ଼ୋଶୀ ଜଣେ ଚାଷୀ ଖଗେଶ୍ୱର ସାହୁ କହିଛନ୍ତି ଯେ ବିଗତ 6-7 ବର୍ଷ ହେଲା ଭେଣ୍ଡି ଚାଷ କରି ଅନନ୍ତ ଭଲ 2 ପଇସା ରୋଜଗାର କରିପାରୁଛନ୍ତି। ଆଗ୍ରହ ଓ ନିଷ୍ଠା ସହିତ ସଠିକ୍ ଯୋଜନା କରିପାରିଲେ କୃଷିକୁ ଲାଭଦାୟୀ କରାଯାଇପାରିବ, ଏହା ପ୍ରମାଣିତ କରିଛନ୍ତି ଭେଣ୍ଡି ଚାଷୀ ଅନନ୍ତ ମେହର। ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।